ଚାଷୀଙ୍କ ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବାକୁ ଆହ୍ୱାନ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସରକାର ସମସ୍ତ ସମସ୍ୟା ଏବଂ ଦାବି ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ। ଡିସେମ୍ବର 3ରେ କୃଷି ମନ୍ତ୍ରୀ ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ ଦିଲ୍ଲୀ ସୂଚନା। ପରିପାଇଁ କମ୍ପୁଛି ବିଧାନସଭା। ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ବିଜେପି। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କରିବ ତଦନ୍ତ। ଅରୁଣ ବୋଥା କମିଟି ମୁଖ୍ୟ। ଏସ୍ଆଇଟିକୁ ନେଇ ପ୍ରଶ୍ନ। ତଦନ୍ତ ପରିସରକୁ ଆସିବେ କି ଅରୁଣ ସାହୁ? ମନ୍ତ୍ରୀ ପଦରେ ରହିଲେ ପ୍ରଭାବିତ ହେବ କି ତଦନ୍ତ? ସେପଟେ କ'ଣ ରହିବ ଟିମ୍ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ, ତାକୁ ନେଇ ଚର୍ଚ୍ଚା। ନ୍ୟାୟ ନ ମିଳିବାରୁ ନିଆଁକୁ ବାଛିଲା ମା। ବିଧାନସଭା ଆଗରେ ଅମୃତଙ୍କ ମା ଏବଂ ଭାଇଙ୍କ ଆତ୍ମାହୁତି ଉଦ୍ୟମ। କୁଜଙ୍ଗ ଅମୃତ ଦାସ ମୃତ୍ୟୁ ଘଟଣାରେ 11 ମାସ ପରେ ବି ନୋ ଆକ୍ସନ। ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଆସିଲା ରାଜ୍ୟ ପାଇଁ ଡିସେମ୍ବର କୋଭିଡ ଗାଇଡଲାଇନ। ଟ୍ୱିନ୍ ସିଟିରେ 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ରାଜ୍ୟ ତମାମ ସବୁ ଶନିବାର ବନ୍ଦ ରହିବ କାର୍ଯ୍ୟାଳୟ। ଜରୁରୀକାଳୀନ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବନି ନିୟମ। ହାରିବ କରୋନା, ଚାଲିଛି ଟିକାର ତୟାରି। ଅହମ୍ମଦାବାଦ, ହାଇଦ୍ରାବାଦ, ପୁନେରେ ଭ୍ୟାକ୍ସିନ୍ ପ୍ରସ୍ତୁତିର ସମୀକ୍ଷା କଲେ କୋଭିଡ ଯୋଦ୍ଧା ମୋଦି। ଟିକା ପ୍ରସ୍ତୁତି ଅଗ୍ରଗତି ନେଇ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଦୀପ ତଳ ଅନ୍ଧାର, ବାଙ୍କି ଗୋପାଳପୁରରେ ପହଞ୍ଚି ପାରୁନି ପାନୀୟ ଜଳ ଓ ଆବାସ। ଦରଭଙ୍ଗା କଚା ଘରେ 30 ବର୍ଷ ହେଲା ଚାଲିଛି ସଂଘର୍ଷ। ଘର ଖଣ୍ଡିଆ ପାଇଁ କହିଲେ ଲାଞ୍ଚ ମାଗୁଛନ୍ତି ସରପଞ୍ଚ, ସବୁ ଜାଣିବେ ନିର ପ୍ରଶାସନ। ପାଣି ନାଁରେ ଶୋଷି ନେଲେ କୋଟି କୋଟି ଟଙ୍କା। ଝାରସୁଗୁଡ଼ାରେ ମ୍ୟୁନିସିପାଲିଟିରେ ବିନା ଟେଣ୍ଡରରେ ଖୋଲିଲା ଗଭୀର ନଳକୂପର ଗୁମର। ସୂଚନା ଅଧିକାର ଦସ୍ତାବିଜରୁ ସାମ୍ନାକୁ ଆସିଲା ଦୁର୍ନୀତିର ସତ। ଯୁଦ୍ଧ ସରୁଣୀ, ରାସ୍ତାରେ ଯୋଦ୍ଧା। କାମ ସରିବା ପରେ ଏନ୍ଏମ୍କୁ ଭୁଲିଗଲେ ରାଜ୍ୟ ସରକାର। ଚାକିରିରୁ ଛଟେଇ ସହ ମିଳିନି 3 ମାସର ଦରମା। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ସଂଘ।